ଫୁଲର ମାଳଟିଏ ଗୁନ୍ଥି ଦେବତାଙ୍କ ନିକଟରେ ଅର୍ପଣ କରିବାକୁ ହେଲେ କଦଳୀ ପଟୁଆର ସାହାଯ୍ୟ ଦରକାର ପଡ଼ିଥାଏ। କିନ୍ତୁ କଦଳୀ ପଟୁଆର ସେମିତି ଭାଗ୍ୟରେ ନଥାଏ ଯେ ଏକାକୀ ଦେବତାଙ୍କଠାରେ ଶୋଭା ପାଇବ। ଏଣୁ କୁହାଯାଇପାରେ ଯେ ଫୁଲ ଯୋଗୁଁ କଦଳୀ ପଟୁଆର ମହତ୍ତ୍ୱ ବଢ଼ିଥାଏ। କଦଳୀ ପଟୁଆ ପରି ହେୟ ବା ନଗଣ୍ୟ ଲୋକଙ୍କର ଜୀବନ ମହାନ ଲୋକଙ୍କ ସଂସ୍ପର୍ଶରେ ଆସି ତା'ର ଘୃଣ୍ୟ ଜୀବନରୁ ରକ୍ଷା ପାଇଥାଏ। ଏଥିପାଇଁ କୁହାଯାଏ ଯେ ଯଦି ଜଣେ କ୍ଷଣକ ପାଇଁ ମଧ୍ୟ ସଜ୍ଜନ ସଙ୍ଗତି କରେ, ତେବେ ତାହା ଏହି ଭବସାଗରରୁ ନୌକା ସଦୃଶ ତାକୁ ପାର କରିଦେଇ ପାରିବ। ଦସ୍ୟୁ ରତ୍ନାକର ଏକଦା ନାରଦଙ୍କ ସମ୍ପର୍କରେ ଆସି ବାଲ୍ମୀକି ରୂପରେ ରାମାୟଣ ରଚନା କରିବା ପାଇଁ ସମର୍ଥ ହୋଇଥିଲେ। ଜଗାଇ ମାଧାଇଙ୍କ ପରି ପାପୀ ଚୈତନ୍ୟଙ୍କ ସମ୍ପର୍କରେ ଆସି ହରିନାମ ଭଜନ କରି ଭବସାଗରରୁ ଉଦ୍ଧାର ପାଇଲେ। ଏଥିପାଇଁ ମହତ୍ ଲୋକଙ୍କର ସଙ୍ଗତ ପ୍ରାପ୍ତ ହେଲେ ଅତି ନୀଚ ବ୍ୟକ୍ତିର ମଧ୍ୟ ଉଜ୍ଜ୍ୱଳ ଭବିଷ୍ୟତ ପ୍ରାପ୍ତ ହୋଇଥାଏ।